ସରକାରଙ୍କ ଗୋଟିଏ ଯୋଜନା ହଜାର ହଜାର ଲୋକଙ୍କ ମୁହଁରେ ଫୁଟାଇ ଦେଇଛି ହସ। ଦୂର କଲା ଚାରିଟି ଗାଁର ଗମନାଗମନର ସମସ୍ୟା। ନୟାଗଡ଼ ସଦର ବ୍ଲକ ଗଦାଧର ପ୍ରସାଦ ପଞ୍ଚାୟତର 20,000 ଲୋକଙ୍କ ପାଇଁ ବିଜୁ ସେତୁ ପାଲଟିଛି ବିକାଶର ସେତୁ। ବାଲିକୁଦିଆ ଗାଁ ନିକଟରେ ଥିବା ଲୁଣିଝରା ନଦୀ ଉପରେ ସେତୁ ତିଆରି ହେବା ପରେ ବଦଳିଛି ସ୍ଥାନୀୟ ଅଞ୍ଚଳର ଚିତ୍ର। ବିଜୁ ସେତୁ ଫିଟାଇଲା ବିକାଶର ବାଟ, ବଦଳାଇଦେଲା ଜୀବନ ଜୀବିକାର ଚିତ୍ର। ନୟାଗଡ଼ ସଦର ବ୍ଲକ ଗଦାଧର ପ୍ରସାଦ ପଞ୍ଚାୟତର 4 ଗାଁର ଲୋକଙ୍କ ଦୁଃଖ ଦୂର କରିଛି ସେତୁ। ଆମେ କହୁଛୁ ବାଲିକୁଦିଆରୁ ଗଦାଧର ପ୍ରସାଦ ପଞ୍ଚାୟତକୁ ସଂଯୋଗ କରୁଥିବା ଲୁଣିଝରା ନଦୀ ଉପରେ ନିର୍ମିତ ସେତୁର କଥା। ଅତୀତରେ ସେତୁଟିଏ ନଥିବାରୁ ଲୋକେ ହେଉଥିଲେ ହରକତ, ବର୍ଷା ଦିନେ ବାଟ ହୋଇଯାଉଥିଲା ବନ୍ଦ। ଆଉ ଏବେ ସେତୁ ତିଆରି ପରେ ବାଣିଜ୍ୟ ବ୍ୟବସାୟର ମାର୍ଗ ଉନ୍ମୋଚିତ ହେଲା, ଶିକ୍ଷା ସ୍ୱାସ୍ଥ୍ୟ ଆଦିରେ ଦେଖାଦେଲା ପରିବର୍ତ୍ତନ। 40 ବର୍ଷର ଦାବି ପୂରଣ ପରେ ବାଲିକୁଦିଆ ଗଦାଧର ପ୍ରସାଦ ହରିପୁର ଗୋବିନ୍ଦପୁର ବାରବାଟୀ ଇଟାମାଟିକୁ ଯୋଗାଯୋଗର ବାଟ ଫିଟିଛି। ଆମର ସ୍କୁଲ କଲେଜ ପିଲାଙ୍କର ଅସୁବିଧା ଆଉ ବରଂ ବାଲିକୁଦିଆ ଲୋକମାନେ ଗତାୟତ ହେଇପାରୁନଥିଲେ, ଆଉ ଗଦାଧର ପ୍ରସାଦ ଲୋକମାନେ ମଧ୍ୟ ଯାଇ ଇଟାମାଟି ଯାଇପାରୁନଥିଲେ। ଏ ରାସ୍ତାଘାଟ ବହୁତ ଅସୁବିଧା ଥିଲା, ବ୍ରିଜ ହେବାରେ ରାସ୍ତାଘାଟ ହେଇ ଭାରି ସୁବିଧା ହେଲେ। ଆମେ ପାଣିରେ ଆସିପାରିନଥିଲୁ, ପୁରା ରାସ୍ତା ଡବଲ ଥିଲା, ଏବେ ଶଙ୍ଖ ହେବାରୁ ଭାରି ସୁବିଧା ହେଲା। ଇଟାମାଟି ଆସିବାକୁ, ବାଲିକୁଦି ଆସିବାକୁ, ଗହୀର ବିଲକୁ ଆସିବାକୁ, ପୁଣି ବିଲ କାମ କରିବାକୁ ବି ଆସିପାରିନଥିଲୁ। ପହଁରା ପାଣି ବେକେ ପାଣିରେ ପହଁରିକି ଆସୁଥିଲୁ, ଏବେ ଭାରି ସୁବିଧା ହେଲା ଉପରେ ଆସିବା ପାଇଁ। ଆଗକିନା ଏ ପାଣି ଆସିକିରି ତ ପୁରା ଗାଁ ବୁଡ଼ିକିରି ରହୁଥିଲା, ଘରଦ୍ୱାର ବୁଡ଼ୁଥିଲା, ଆଉ ଏବେ ଆଉ ଘରଦ୍ୱାର ବୁଡ଼ୁନି, ଆମେ ବି ଭଲରେ ଅଛୁ। ଏ ସଙ୍କଟା ହେବାରେ ବି ଆମେ ଗଦାଧର ପ୍ରସାଦକୁ ରାତି ଅନ୍ଧାରେ ଯେତେବେଳେ ପାଇଲେ ଯାଇପାରୁଛୁ। ବିଜୁ ସେତୁ ନିର୍ମାଣ ଲାଗି 2015 ରାଜ୍ୟ ସରକାରଙ୍କ ପକ୍ଷରୁ ମଞ୍ଜୁର ହୋଇଥିଲା 4,88,00,000 ଟଙ୍କା। ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତିଆରି ହୋଇଥିଲା ସେତୁ। ସେତୁ ଉପରେ ଯାତାୟତ କରି ଖୁସି ହୋଇଛନ୍ତି ସ୍ଥାନୀୟ ଲୋକେ। ସବୁ ପାଇଁ ସୁବିଧା ହେଲା, ଯାତାୟତ, ଗାଡ଼ି ମଟର ଯିବା ଆସିବା, ପିଲାଙ୍କର ସ୍କୁଲ ଗାଡ଼ି ଯିବା ଆସିବା ସୁବିଧା ହେଉଛି। ସେମିତି ବାରବାଟୀ ଯାଉଥିଲେ କି ହରିପୁର ଉଠିକି ପିଲେ ଯାଉଥିଲେ ସେପଟେ ବୁଲିକି, କି ନହେଲେ ଇଟାମାଟି ଯାଉଥିଲେ ସେଠୁ ଗାଡ଼ି ଆସିକି ନେଇକି ଯାଉଥିଲା। ଏ ରାସ୍ତା ହେବାରେ ସବୁ ସୁବିଧା ହେଲା, ଶଙ୍ଖଟା ବି ସୁବିଧା ହେଲା ବିଜୁ ସେତୁ। ଇଟାମାଟି ଏବଂ ଗଦାଧର ପ୍ରସାଦ ଯେଉଁ 2 ପଞ୍ଚାୟତ ମଧ୍ୟରେ ଆମର ଗୋଟେ ଥିଲେ ଲୁଣିଝରିଆ ନଦୀ ବ୍ୟବହୃତ ହେଉଥିଲା ଏବଂ ତା ଉପରେ କୌଣସି ଯାତାୟତ ପାଇଁ ସୁବିଧା ନଥିଲା, ପୋଲ ବି ନଥିଲା। ତେଣୁ ବହୁତ ଲୋକ ଗମନାଗମନ ହେଉ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ସୁବିଧା ଅସୁବିଧାର ଫେସ୍ କରୁଥିଲେ। ତେଣୁ ଏ ବିଜୁ ସେତୁ ଯୋଜନାରେ ଗୋଟେ ସେତୁ ବର୍ତ୍ତମାନ ହୋଇଯାଇଛି ଏବଂ ଯାହାଫଳରେ ଲୋକମାନେ ନିଶ୍ଚିତ ଭାବେ ଉତ୍ସାହିତ ଅଛନ୍ତି। ବିଜୁ ସେତୁ କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ନୟାଗଡ଼ ଜିଲ୍ଲା ଲାଗି ଆଣିଛି ପରିବର୍ତ୍ତନ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। କଟକ ଏସ୍ସିବି ପରିସରରେ ଯୁବକଙ୍କୁ ହତ୍ୟା। କଟକ ଏସ୍ସିବି ଯକ୍ଷ୍ମା ବିଭାଗ ସମ୍ମୁଖରେ ଯୁବକଙ୍କୁ ହତ୍ୟା କରାଯାଇଛି। ନିର୍ମାଣାଧୀନ କୋଠାରୁ ଯୁବକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ତାଙ୍କର ପରିଚୟ ମଧ୍ୟ ଜଣାପଡ଼ିନାହିଁ। ମୃତ ଯୁବକଙ୍କ ବୟସ ପାଖାପାଖି 30 ବର୍ଷ ହେବ। ମଙ୍ଗଳବାଗ ନିର୍ମାଣକାରୀ ସଂସ୍ଥାର ସୁପରଭାଇଜରଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଶ୍ରାବଣ ଅମାବାସ୍ୟା ତିଥିରେ ପରମ୍ପରା ଅନୁଯାୟୀ ରୀତିନୀତିରେ ମହାପ୍ରଭୁଙ୍କ ଚିତାଲାଗି ପର୍ବ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ଉଠିବା ପରେ ଦୈତାପତି ସେବାୟତ ଆଉ ପତି ମହାପାତ୍ର ମହାପ୍ରଭୁଙ୍କର ମସ୍ତକରେ ହୀରା ନୀଳା ମାଣିକ୍ୟର ଦୁର୍ମୂଲ୍ୟ ଚିତା ପରିଧାନ କରାଇଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ 108 ଗରା ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସରରେ ବିରାଜମାନ କରିଥିଲେ। ଏହି ଅଣସର ପିଣ୍ଡିରେ ଦୈତାପତିମାନେ ଶ୍ରୀଜୀଉଙ୍କର ଚିତାକୁ କାଢ଼ି ନେଇଥିଲେ। ପରେ ଗୁଣ୍ଡିଚା ଯାତ୍ରାରେ ଶ୍ରୀଜୀଉ 16 ଚିତା ପରିଧାନ କରି ନବଦିନାତ୍ମକ ଯାତ୍ରାରେ ବାହାରିଥିଲେ। ଚିତା ଲାଗି ପାଇଁ ପାଟରା ସେବାୟତମାନେ ବାସୁଙ୍ଗା ପାଟରେ ଜଗନ୍ନାଥଙ୍କ ପାଇଁ ହଳଦିଆ ରଙ୍ଗ, ବଳଭଦ୍ରଙ୍କ ପାଇଁ ନୀଳ, ଦେବୀ ସୁଭଦ୍ରାଙ୍କ ପାଇଁ ନାଲି, ଶ୍ରୀପଟ, ଶ୍ରୀପଟି ଏବଂ ଶ୍ରୀପେଚ ତିଆରି କରିଥାନ୍ତି। ଆଜିର ଏହି ପବିତ୍ର ଦିନରେ ଦୈତାପତି ସେବାୟତ ଶ୍ରୀଜଗନ୍ନାଥଙ୍କୁ ହୀରାରେ ଖଚିତ ଚିତା, ବଳଭଦ୍ରଙ୍କୁ ନୀଳା ଏବଂ ଦେବୀ ସୁଭଦ୍ରାଙ୍କୁ ମାଣିକ୍ୟ ଖଚିତ ଚିତା ପରିଧାନ କରାଇଥାନ୍ତି। ସେପଟେ ଏହି ସେବା ଅତ୍ୟନ୍ତ ଗୁପ୍ତ ହୋଇଥିବାରୁ ଅପରାହ୍ନ 2:00-5 ଯାଏଁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିରକୁ ବନ୍ଦ ରଖାଯାଇଛି। ଦର୍ଶବନ୍ଧୁ, ଆମ ପହଞ୍ଚ ଆପଣଙ୍କର ଶକ୍ତି, ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆରେ ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର ଫେସବୁକ୍ ପେଜ୍ ହେଲା news18odia, ଟ୍ୱିଟର ହ୍ୟାଣ୍ଡେଲ ଆଇଡି ହେଲା @news18odia ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା news18odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।